କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତୁମେରଗୁଡ଼ା ହେଉଛି ଅଭିଶପ୍ତ ଗାଁ। ଏ ଗାଁରେ ଥିବା ଅଧିକାଂଶ ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ହେଲେ ଏହାକୁ ନେଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ସହ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ଏହି ଗାଁରେ ପ୍ରାୟ 3 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥିର କରାଯାଇ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇ ଡୁମେରଗୁଡ଼ା ଗ୍ରାମକୁ ପାନୀୟ ଜଳ ଯୋଗାଣ ମଧ୍ୟ କରାଗଲା। ହେଲେ କିଛି ଦିନ ପାନୀୟ ଜଳ ଯୋଗାଣ ହେବା ପରେ ଜଳ ଯୋଗାଣ ବନ୍ଦ ହେବା ଫଳରେ ଗ୍ରାମବାସୀ ଏବେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଡୁମେରଗୁଡ଼ା ପଞ୍ଚାୟତରେ ପିକନିକ୍ ଖରାପ ହେବା ହିସାବରୁ ଆମେ ସରକାରକେ ଆପ୍ଲାଇ କରିବାରୁ ଆମକେ 2 କୋଟି କେତେ ଲକ୍ଷ ଟଙ୍କା ମିଳିଲା। ତାପରେ ଆମର ଡ୍ରେନ୍ ବି ହେଲା, ଟ୍ୟାଙ୍କ ବି ହେଲା, ସବୁ କିଛି ହେଲା। ଯେମିତି କଣ୍ଟ୍ରାକ୍ଟର ମାନେ କାମ କଲେ ସବୁ ପାଇପ୍ ମାନେ ସବୁ ରିଜେକ୍ଟ ହେଇକରି ପାଟିଗଲା। ଆରି ଏବେ ଆମକୁ ପାଣି ଯଦି ଛାଡ଼ବା ବେଲେ ବି ଆର୍କେ ସେ ପାଣି ବି ଆମେ ପାଇନି ପାର୍ବା। ଛେଣ୍ଡିଆ ପଞ୍ଚାୟତ ବି ପାଣି ଦିଆ ହେଉଛେ, ହଲଦି ପଞ୍ଚାୟତ ବି ଦିଆ ହେଉଛେ, ଆମର ଡୁମିଗୁଡ଼ା ପଞ୍ଚାୟତ ଦେଲା ବୋଲି କେନ୍ଦ୍ର ଶୁଖିଗଲା। ଆମର ଗାଁରେ ଦୀର୍ଘ 7 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ହେଇଯାଇଛେ ପାଣି ପାଇଁ। ଆଉ 7 ବର୍ଷ ତଳେ ଫ୍ଲୋରାଇଡ଼୍ର ପାଣି ପିଇକରି ଡୁମେରଗୁଡ଼ାର ଲୋକ 100ରୁ ଉର୍ଦ୍ଧ ଲୋକ ମଲା ପରେ ଗଭର୍ଣ୍ଣମେଣ୍ଟକେ ଆମେ ଜଣାଲା ପରେ ଆମର ନଦୀ ପାଣି ସପ୍ଲାୟର ପାଇଁ ଗୋଟେ ପ୍ରକଳ୍ପ ନିର୍ମାଣ ହେଇଯାଇଛେ। ଆର୍ ସେ ପ୍ରକଳ୍ପଟା ବର୍ତ୍ତମାନ ଯାଏଁ କାର୍ଯ୍ୟକାରୀ ନାଇଁ ହେବାର କେବେ କେନ୍ତା ସେମାନେ ଟ୍ରାଏଲ୍ ବିଶେଷରେ ଗାଁବାଲାକୁ ପାଣି ଦେଉଛନ୍। ଗ୍ରାମରେ ପାନୀୟ ଜଳ ଯୋଗାଣ ବନ୍ଦ ଥିବା କଥାକୁ ନେଇ ସ୍ଥାନୀୟ ସରପଞ୍ଚକୁ ଯୋଗାଯୋଗ କରିଥିବା ବେଳେ ସେ କେବେ ଓଭରହେଡ୍ ଟ୍ୟାଙ୍କରୁ ଜଳ ଯୋଗାଣ କରାଗଲା ତାହା ଜାଣିନଥିବା କହିଥିଲେ। ଏହା ସହିତ ପଞ୍ଚାୟତକୁ ଓଭରହେଡ୍ ଟ୍ୟାଙ୍କ ଜଳ ଯୋଗାଣ ହସ୍ତାନ୍ତର କରାଯାଇ ନାହିଁ ଏବଂ ଯଦି ଜଳ ଯୋଗାଣ ବନ୍ଦ ଅଛି ତେବେ ତୁରନ୍ତ ଜଳ ଯୋଗାଣ କରିବାକୁ ଦାବି କରିଥିବା ପାନୀୟ ଜଳ ଯୋଗାଣ କରାଯିବ ବୋଲି ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି। ଆଜି ଡୁମେରଗୁଡ଼ାର ଆବାଳ ବୃଦ୍ଧ ବନିତା ସପୋର୍ଟ ଅଫିସ ଘେରାଉ କରିଛନ୍ତି। 2 କୋଟି 55 ଲକ୍ଷ ଟଙ୍କା ଗୋଟେ ଇଣ୍ଟାକ୍ଟ ୱେଲ୍ ଓଭରହେଡ୍ ଟ୍ୟାଙ୍କ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ 2017 ମସିହାରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ହସ୍ତଗତ ହେଉନାହିଁ, କିନ୍ତୁ ଆଖୁ ବାରିକୁ ପାଣି ଦିଆଯାଉଛି ସେ ଇଣ୍ଟାକ୍ଟ ୱେଲ୍ ମାଧ୍ୟମରେ। ଘଣ୍ଟାକୁ ଘଣ୍ଟା ଆଖୁ ବାରିକୁ ପାଣି ଦେବାରୁ ଆଜି ମୋଟର ପଡ଼ିଯାଉଛି, କିନ୍ତୁ ଜଳ ମୁନ୍ଦେ ସ୍ୱଚ୍ଛ ଜଳ ପିଇବାକୁ ରାଜ୍ୟ ସରକାର ଦେଉନାହାନ୍ତି। ଯାହା ବି ରିପେୟାରମେଣ୍ଟ ଯାହା ବି ଦରକାର ଅଛି ଆଉ ଯେକୌଣସି ଲେଭେଲରେ ବି ଆମେ ସବୁ କାମ କରିଛୁ ଆଉ ୱିଦିନ 2-3 ଡେଜ୍ ଭିତରେ ଆମେ ସବୁ ଲାଇନ୍ ଅପ୍ କରିଦେଇକି ପାଣି ଆଉଥରେ ଚଲାଇବା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କାମ ସବୁ ଷ୍ଟାଣ୍ଡାର୍ଡ଼ ହିସାବରେ ହେଉଛି। ଯଦି ହେଲେ ବି କେଉଁଠି ଯଦି ରିପେୟାର ଦରକାର ଅଛି ଆମେ ଇମିଡ଼ିଏଟ୍ଲି ଆମେ ସବୁ କାମ କରୁ। କେବେ ଗ୍ରାମବାସୀ ପୁଣି ଥରେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ କିଡ୍ନି ରୋଗରୁ ନିଜକୁ ଦୂରେଇ ରଖିବେ ତାହା ଏବେ ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।